ସୁପ୍ରଭାତ ପିଲାମାନେ। ମୁଁ ପ୍ରକାଶ କୁମାର ଦାସ, କନିଷ୍ଠ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ ସିଙ୍ଗିପୁର। ପିଲାମାନେ, ଆଜି ଆମେ ଏକ ସୁନ୍ଦର ଗପ ଶୁଣିବା। ଏହି ଗପଟି ହେଉଛି ତୁମ ସାହିତ୍ୟ ବହିର ନବମ ଅଧ୍ୟାୟ ସାହାଯ୍ୟର ସୁଫଳ। ଜଣେ ମହାନ ବ୍ୟକ୍ତିଙ୍କର ସାହାଯ୍ୟ ଫଳରେ ଜଣେ ସାଧାରଣ ବାଳକ କିପରି ଜୀବନରେ ଉନ୍ନତି କରିପାରିଛି ତାହା ଆମେ ଏହି ଗପରୁ ଜାଣିବା। ତ ଚାଲ ଗପଟିକୁ ଆରମ୍ଭ କରିବା। ବେଶୀ ଦିନର କଥା ନୁହେଁ, ସେତେବେଳେ ବଙ୍ଗଳାରେ, ଯାହାକୁ ଆମେ ବର୍ତ୍ତମାନ ପଶ୍ଚିମବଙ୍ଗ ବୋଲି କହୁଛୁ, ସେଠାରେ ଅକାଳ ମରୁଡ଼ି ପଡ଼ିଥାଏ। ମରୁଡ଼ି କହିଲେ ତ ତୁମେ ଜାଣିଥିବ, ବର୍ଷା ଅଭାବରୁ ମରୁଡ଼ି ହୁଏ। ତ ବର୍ଷା ନ ହେବାରୁ ଚାଷବାସ କିଛି ହେଲା ନାହିଁ। ଭୋକରେ ଲୋକ ଆଉଟୁ ପାଉଟୁ ହୋଇ ଏଣେ ତେଣେ ଭିକ ମାଗୁଥାନ୍ତି। ଚାରିଆଡ଼େ ଖାଲି ହାହାକାରପୂର୍ଣ୍ଣ। ସେହି ସମୟରେ ଦିନେ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନ ସହରର ଏକ ବଜାର ଆଡ଼କୁ ଯାଉଥାନ୍ତି। ସାମ୍ନାରେ ଦେଖିଲେ ଗୋଟିଏ ବାଳକ ଚିରା କନା ପିନ୍ଧି ତାଙ୍କରି ଆଡ଼କୁ ଚାଲି ଚାଲି ଆସୁଛି। ନ ଖାଇ ନ ପିଇ ସେ ରୋଗିଣା ଦେଖାଯାଉଛି। ପାଖକୁ ଆସି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କହିଲା, ବାବୁ, ମୋତେ ପଇସାଟିଏ ଦିଅନ୍ତୁ, ବଡ଼ ଧର୍ମ ହେବ ଆପଣଙ୍କର। ମୁଁ ଆଉ ମା ଦୁହେଁ ଭୋକରେ ଅଛୁ। ତ ପିଲାଟି ବିଦ୍ୟାସାଗରଙ୍କୁ ଗୋଟିଏ ପଇସା ମାଗିଲା। ପିଲାମାନେ, ତୁମେ ତ ଜାଣିଛ, 1 ଟଙ୍କା 100 ପଇସା ସହିତ ସମାନ ହୁଏ। ସେ ସମୟରେ ଗୋଟିଏ ପଇସା ବର୍ତ୍ତମାନର 10 ଟଙ୍କା ସହିତ ସମାନ। ତ ବିଦ୍ୟାସାଗର ପିଲାଟିକୁ ଚାହିଁ କହିଲେ, ଯଦି ମୁଁ ତତେ 4 ପଇସା ଦେବି, ତେବେ ତୁ କ'ଣ କରିବୁ? ବାଳକଟି ଉତ୍ତର ଦେଲା, 2 ପଇସାର କିଛି କିଣି ଖାଇବି, ଆଉ 2 ପଇସା ମା'କୁ ଦେଇଦେବି। ତାପରେ ବିଦ୍ୟାସାଗର ପୁଣି ପଚାରିଲେ, ଆଚ୍ଛା, ତତେ ଯଦି 2 ଅଣା ଦିଆଯିବ? 2 ଅଣା? କଥା ଶୁଣି ବାଳକଟି ଭାବିଲା, ବାବୁ ତାଙ୍କୁ ଥଟ୍ଟା କରୁଛନ୍ତି। କିଛି ନ କହି ବଡ଼ କରୁଣ ଚାହାଣିରେ ତାଙ୍କୁ ଚାହିଁଲା। ବିଦ୍ୟାସାଗର ପିଲାଟିକୁ ଦେଖି ଆଗେଇ ଯାଇ ତା ହାତ ଧରି ପକାଇ ଖୁବ୍ ଆଦରରେ କହିଲେ, ଯଦି ପ୍ରକୃତରେ 4 ଅଣା ଦେଇଦେବି, ତେବେ ତୁ କ'ଣ କରିବୁ? 4 ଅଣା? ବଡ଼ ଚକିତ ଚାହାଣିରେ ପିଲାଟି ତାଙ୍କୁ ଚାହିଁଲା। କିଛି କ୍ଷଣ ପରେ ପୁଣି କ'ଣ ଭାବି କହିଲା, ତା ହେଲେ ତ ଆମର ବିପଦ ଘୁଞ୍ଚିଯିବ। 2 ଅଣାରେ ଖାଇବା ଜିନିଷ ନେବି, ଆଉ 2 ଅଣାର ଆମ୍ବ କିଣି ବିକିବି। ସେଥିରେ ମୋର କିଛି ଲାଭ ବାହାରି ପଡ଼ିବ। ଏବଂ ଶେଷରେ ବିଦ୍ୟାସାଗର ତାକୁ 1 ଟଙ୍କା ଦେଲେ। ପିଲାଟିର ଖୁସି କହିଲେ ନ ସରେ। ସେ ତା ଜୀବନରେ ସେ ପର୍ଯ୍ୟନ୍ତ କେବେ ହେଲେ ଟଙ୍କାଟିଏ ଦେଖି ନଥିଲା। ସେ ସମୟରେ 1 ଟଙ୍କାର ମୂଲ୍ୟ କିଛି କମ୍ ନଥିଲା। ଟଙ୍କାକରେ ଅନେକ ଜିନିଷ ମିଳୁଥିଲା। ସେ ସମୟରେ 1 ଟଙ୍କା ବର୍ତ୍ତମାନର 1000 ଟଙ୍କା ସହ ସମାନ ହେବ। ସେ ସମୟରେ 1 ଟଙ୍କା ଦେଇ ବସ୍ତା ବସ୍ତା ପନିପରିବା କିଣିପାରିବ। ତ କେତେ ବର୍ଷ ବିତିଗଲା। ବିଦ୍ୟାସାଗର ଏ କଥାଟିକୁ ସମ୍ପୂର୍ଣ୍ଣ ଭୁଲିଗଲେ। ପୁଣି ଥରେ ବର୍ଦ୍ଧମାନ ସହର ଯିବା ପାଇଁ ସୁଯୋଗ ମିଳିଲା। ବଜାରରେ 2-3 ଜଣ ବନ୍ଧୁଙ୍କ ସହ ଯାଉଥିଲେ। ଠିକ୍ ସେତିକିବେଳେ ଜଣେ ଯୁବକ ଆସି ତାଙ୍କୁ ପ୍ରଣାମ ଜଣାଇଲା। ତାପରେ ତା ଦୋକାନ ଭିତରକୁ ଯିବା ପାଇଁ ଖୁବ୍ ଅନୁରୋଧ କଲା। ବିଦ୍ୟାସାଗର ଯୁବକଟିକୁ ଚାହିଁଲେ, ହେଲେ ଚିହ୍ନି ପାରିଲେ ନାହିଁ। ଯୁବକଟିର ଆଖି ଦୁଇଟି ଲୁହରେ ଭରି ଆସିଲା। ତାଙ୍କୁ ଏ ସହରରେ କେତେ ବର୍ଷ ତଳେ 1 ଟଙ୍କା ଦେବା ଘଟଣା ମନେ ପକାଇ ଦେଲା। ଆଉ କହିଲା, ଆପଣଙ୍କ ସେହି ଟଙ୍କାରେ ମୁଁ ଫଳ କିଣି ବୁଲି ବୁଲି ବିକ୍ରି କଲି। ପରିଶ୍ରମ କରି ମୁଁ ଧୀରେ ଧୀରେ କିଛି ଟଙ୍କା ମଧ୍ୟ ଜମା କଲି। ପାଖରେ କିଛି ଟଙ୍କା ହୋଇଯିବା ପରେ ଭାବିଲି କେଉଁଠି ଗୋଟିଏ ଜାଗାରେ ଦୋକାନଟିଏ ଖୋଲିବି। ସେହି ଟଙ୍କାରେ ମୁଁ ଏବେ ଏଇ ଦୋକାନଟି କରିଛି।
ଏହା ହେଉଛି ଆପଣଙ୍କର ସାହାଯ୍ୟର ଫଳ। ତ ସେହି ଦିନର ଗରିବ ପିଲାଟିକୁ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା। ତା ପିଠିକୁ ବାରମ୍ବାର ଥାପୁଡ଼େଇ ଦେଇ ହାତରେ ଧୀରେ ଧୀରେ ବାଡ଼େଇ ତାଙ୍କୁ ଧନ୍ୟବାଦ ଦେଲେ। ଯୁବକଟି ତାଙ୍କୁ ଦୋକାନକୁ ଡାକିନେଲା। ସେଦିନ ଥିଲା ତାର ସୌଭାଗ୍ୟର ଦିନ। ବିଦ୍ୟାସାଗର ମଧ୍ୟ ତା ଦୋକାନକୁ ଗଲେ। ସେ ଚାହୁଁଥିଲେ ଯୁବକଟି କେମିତି ଉତ୍ସାହିତ ହୋଇ ଆହୁରି ଉନ୍ନତି କରୁ। ତ ବିଦ୍ୟାସାଗର ସେହି ବାଳକ ସହ କିଛି ସମୟ ଦୁଃଖ ସୁଖ କଥା ହୋଇ ଉତ୍ସାହିତ କରି ଘରକୁ ଫେରି ଆସିଲେ। ତ କାହାର ସାହାଯ୍ୟ ଓ ସହାନୁଭୂତିକୁ ଉପଯୁକ୍ତ ଭାବେ କାମରେ ଲଗାଇଲେ ସେଥିରୁ ଉତ୍ତମ ଫଳ ମିଳେ। ସହାନୁଭୂତି କହିଲେ କ'ଣ ନା ଅନ୍ୟର ସୁଖ ଦୁଃଖକୁ ନିଜେ ବୁଝିବା ବା ନିଜେ ଅନୁଭବ କରିବାକୁ ସହାନୁଭୂତି କୁହାଯାଏ। ତ ପିଲାମାନେ, ତୁମକୁ କେବେ କାହାର ସାହାଯ୍ୟ କରିବାକୁ ସୁଯୋଗ ମିଳେ ତେବେ ତାକୁ କେବେ ହାତଛଡ଼ା କରିବ ନାହିଁ। ସବୁବେଳେ ଅନ୍ୟକୁ ସାହାଯ୍ୟ କରିବାକୁ ଆଗେଇ ଆସିବ। କାହିଁକି ନା ତୁମେ ଯଦି କାହାକୁ ସାହାଯ୍ୟ କରିବ ତେବେ ଭଗବାନ ତୁମର ନିଶ୍ଚୟ ସାହାଯ୍ୟ କରିବେ। ଆଶା କରୁଛି ଏ ଗପଟିକୁ ଭଲ ଭାବରେ ବୁଝିପାରିଥିବ ଆଉ ମଧ୍ୟ ମନେ ରଖିପାରିଥିବ। ଧନ୍ୟବାଦ।